ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସୁରଭି କାର୍ଯ୍ୟକ୍ରମ 2023 ନିମନ୍ତେ କେତୋଟି ଓଡ଼ିଶା କୁଇଜ୍ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ସଂସ୍କୃତିର ମୂଳ ଆଦର୍ଶ କ'ଣ? ଉତ୍ତର, ସାରା ବିଶ୍ୱକୁ ନିଜର ଭାବି ସମସ୍ତଙ୍କର ସୁଖ କାମନା କରିବା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନାମ ପୂର୍ବରୁ କ'ଣ ଥିଲା? ଉତ୍ତର, ଉଡ଼, ଉତ୍କଳ, କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ଉତ୍ତର, 1936 ମସିହା ଏପ୍ରିଲ 1 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ? ଉତ୍ତର, 15,842 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଦେବତାଙ୍କର ନାମ କ'ଣ? ଉତ୍ତର, ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପୋଷାକର ନାମ କ'ଣ? ଉତ୍ତର, ଧୋତି ପଞ୍ଜାବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପାନୀୟର ନାମ କ'ଣ? ଉତ୍ତର, ଗୋରସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତର, ଅଶ୍ୱତ୍ଥ ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଉତ୍ତର, ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର, ଭଦଭଦଳିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତର, ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ? ଉତ୍ତର, ରଜ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ଜିଲ୍ଲା ରହିଛି? ଉତ୍ତର, 30 ଗୋଟି ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ସବୁଠାରୁ ଛୋଟ? ଉତ୍ତର, ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କଟକ ଜିଲ୍ଲାର ସୁବର୍ଣ୍ଣପୁର। ପରବର୍ତ୍ତୀ ପ୍ରଶ୍ନ, ଅଟ୍ରି ଉଷ୍ମ ପ୍ରସ୍ରବଣ କେଉଁଠାରେ ଅବସ୍ଥିତ? ଉତ୍ତର, ବାଘମାରୀ, ଖୋର୍ଦ୍ଧା ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ତପ୍ତପାଣି କେଉଁଠି ଅବସ୍ଥିତ? ଉତ୍ତର, ଗଞ୍ଜାମ ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁଠି ଅବସ୍ଥିତ? ଉତ୍ତର, ବାଗ୍ରା। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡାଧାର ଜଳପ୍ରପାତ କେଉଁଠି ଅବସ୍ଥିତ? ଉତ୍ତର, ସୁନ୍ଦରଗଡ଼। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଘାଗରା, ସାନ ଘାଗରା ଜଳପ୍ରପାତ କେଉଁଠି ଅବସ୍ଥିତ? ଉତ୍ତର, କେଉଁଝର। ପରବର୍ତ୍ତୀ ପ୍ରଶ୍ନ, ରାବଣଧାର ଜଳପ୍ରପାତ କେଉଁଠି ଅବସ୍ଥିତ? ଉତ୍ତର, କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ମହାନଦୀ କେଉଁଠାରୁ ଉତ୍ପତ୍ତି ହୋଇଛି ଓ ଏହାର ଦୈର୍ଘ୍ୟ କେତେ? ଉତ୍ତର, ମଧ୍ୟପ୍ରଦେଶରୁ ଓ ଏହାର ଦୈର୍ଘ୍ୟ 880 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ମୟୂରଭଞ୍ଜ। ଆଜି ପାଇଁ ଏତିକି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବ ଆଉ ମୋର ଜିସିବି ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।